ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୋର କିଛି ପୁରୁଣା ଅତୀତ ବିଷୟରେ ମୁଁ ଆପଣମାନଙ୍କୁ ଶୁଣେଇବି। ଶୁଣେଇବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ ନାଁଟି ହେଉଛି @Krishnapriya Sahu 1908। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗା ପାଇଁ ଗୋଟିଏ ଛୋଟିଆ ଗୀତଟିଏ ଗାଇକି ଶୁଣେଇବି। ମୁଁ ତ କଣ୍ଠଶିଳ୍ପୀ ନୁହେଁ, ଆପଣଙ୍କର ମନୋରଞ୍ଜନ ପାଇଁ ଗୋଟେ ଛୋଟିଆ ଗୀତଟିଏ ବୋଲିବି। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଅବଢ଼ା ଖାଉ ଖାଉ, ଅବଢ଼ା ଖାଉ ଖାଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆଜ୍ଞା, ଆପଣମାନଙ୍କୁ କେମିତି ଏଇ ଗୀତଟି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇବେ। କିନ୍ତୁ ଆଜିର ଭିଡ଼ିଓଟି, ମୁଖ୍ୟ ଭିଡ଼ିଓଟି ହେଉଛି ମୋର, ମୁଁ ଆଜି ରାସ୍ତାରେ ଆସୁଥିଲି ତ ଭାରି ପିଲାବେଳ କଥା ବହୁତ ସାରା ମନେ ପଡ଼ିଲା। ଯେତେବେଳେ ମୋ ପିଲାଟି, ମୋ ପୁଅ ଯେତେବେଳେ ଅଝଟ ହେଉଛି ଅଥବା ଯାହା ବି ଦୁଷ୍ଟାମି କରୁଛି, ମୋର ସେତେବେଳେ ପିଲାବେଳର କଥା ବହୁତ ସାରା ମନେ ପଡ଼ିଯାଉଛି। ଆଉ ସେଇ ଅତୀତ ଗୁଡାକୁ ସାଉଁଟିବା ପାଇଁ ଆଉ ସମୟ ହିଁ ନାହିଁ। କେମିତି କାମ ସରିବ, କେମିତି ଅନ୍ୟ କାମରେ ଯିବା, କେମିତି କାମ ଦାମ ସାରିକି ଅଲଗା କାର୍ଯ୍ୟ କରିବା, ସେଇଟାରେ ତ ମନ ହିଁ ରହୁଛି। କିନ୍ତୁ ଆଜ୍ଞା, ଭାରି ମନେ ପଡୁଛି ସେ ପୁରୁଣା କଥା ଗୁଡା। ଯେତେବେଳେ ସ୍କୁଲ ଛୁଟି ଦିଆ ହେଇଯାଏ, ସେତେବେଳେ ଟ୍ୟୁସନ ଖାଲି ଥାଏ ସକାଳୁ, ବୁଝିଲେ ତ? ଟ୍ୟୁସନ ଯେତେବେଳେ ଥାଏ, ତାପରେ ଆସିଗଲା ପରେ ଗୋଟେ ମସ୍ତି। ସମସ୍ତେ କଥାବାର୍ତ୍ତା ହେଇଯାଇଥିବୁ ଟ୍ୟୁସନରେ। ତାପରେ ସମସ୍ତେ ସାର୍ଟ ପ୍ୟାଣ୍ଟ ଫୋପଡ଼ା ଫୋପଡ଼ି କରିଦେଇକି ବ୍ୟାଗ ଫୋପାଡ଼ି ଦେବୁ, ବାସ୍ ଦୌଡ଼ିବୁ ନଈ କୂଳକୁ। ନଈ କୂଳେ ଆଜ୍ଞା, ଆପଣ ଜାଣିଥିବେ, ନଈ କୂଳର ମସ୍ତି ଟିକେ ନିଆରା। ଆମେ ଯାଇକି, ମତେ ତ ପହଁରା ଆସେନି, ଭାଇ ମୋର ବଡ ଭାଇ ଯିଏ ବଡ ବାପାଙ୍କ ପୁଅ, ସେ ମତେ ଥରେ ପହଁରା ଶିଖେଇଥିଲା, କିନ୍ତୁ ମୁଁ ବୁଡ଼ିଯାଏ। ଏମିତି ହେଇକିନା ନଈ କୂଳେ କିନ୍ତୁ ବାଲିରେ ଖେଳିବା, ଆଉ ବାଲିରେ ମନ୍ଦିର ତିଆରି କରିବା, ଆଉ ଗୋଟେ ଗାତ କରିକି ତା ଭିତରେ ମାଛକୁ ଆଣିକି ପକେଇବା, ସିଏ ଅଦ୍ଭୁତ ନିଆରା ସେସବୁ। ତ ଭାରି ମନେ ପଡେ ସେ ପୁରୁଣା କଥା ଗୁଡା। ଆପଣମାନେ ପିଲାବେଳେ କଣ କରିଛନ୍ତି, କମେଣ୍ଟରେ ଜଣେଇବେ। ଆଉ ସେ ଅତୀତ ଗୁଡାକ ସତରେ ସ୍ମୃତି ହେଇ ରହିଗଲାଣି। ଆଉ ପିଲାମାନେ ଥୋଡ଼ିନା ଯାଉଛନ୍ତି ନଈକି, ଯାଉଛନ୍ତି ନା ତୁଠ ଦେଖୁଛନ୍ତି, କିଛି ନାହିଁ। ଆମ ବେଳେ ଯାହା ହଉ ଆମେ ନଈ କୂଳକୁ ଯାଇଛୁ ଆଉ ସାଙ୍ଗସାଥି ମେଳରେ ଖେଳିଛୁ, ବୁଲିଛୁ, ସବୁ କରିଛୁ। କିନ୍ତୁ ଏବେକା ପିଲା ତ ଘରେ ଗାଧେଇବା, ଘରେ ସବୁ କିଛି। କିନ୍ତୁ ସେ ନଈ ତୁଠର ମଜା ଟିକେ ଅଲଗା ନିଆରା ଥାଏ। ପଟୁ ମାଟି ପଡିଥାଏ, ପାଣି ନୂଆ ଯୋଉ ପାଣି ଆସେ, ପଟୁ ମାଟି ଗୁଡା ବହୁତ ସାରା ପଡିଥାଏ। ସେଥିରେ ଆମେ କରି ଲୁହା ଖଡ଼ିକା ସବୁ କିଛି ତିଆରୁ, ଆଉ ତାକୁ ନେଇକି ବୋଉ ଯେତେବେଳେ ଚୁଲିରେ ରୋଷେଇ କରେ, ତାର ଭିତରେ ସବୁ କିଛି ପକେଇ ଦଉ। ସିଏ ପୁରା ପୁରା ଲାଲ ହେଇଯାଏ, ପୋଡିଯାଏ, ଆଉ ଜିନିଷଟି ପୁରା ଷ୍ଟ୍ରଙ୍ଗ ହେଇଯାଏ। ଆଉ ସେଥିପାଇଁ ବି ବହୁତ ବକା ଗାଳି ଶୁଣିଛୁ, ମାଡ଼ ବି ଖାଇଛୁ ବୋଉ ହାତରୁ। ସତରେ ସିଏ ଅଦ୍ଭୁତ ନିଆରା ସ୍ମୃତି ସେ ହେଇକି ରହିଯାଇଛି। ଆଉ ତାକୁ ସାଉଁଟିବାକୁ ହେଲେ ସେମିତି ଆମେ ତ ଆଉ ଦୁଷ୍ଟାମି କରିବାର ବୟସ ହିଁ ନାହିଁ, ତ କଣ କରିବା? ସେଇଟା ଆଜି ନା ମତେ ଭାରି ମନେ ପଡିଲା ସେଇ କଥା ଗୁଡାକ, ସେଥିପାଇଁ ଆପଣମାନଙ୍କୁ ଭିଡିଓ କରିକିନା ସେୟାର କରିଦେଲି। ଏବେ ମୋ ପୁଅ ପଳେଇ ଆସିଲାଣି, ତାର କଣ ପାଠ ପଢା ଅଛି। ଆସିକି ଚିତ୍ର ବନେଇଛି, ବହୁତ ସାରା ଚିତ୍ର ବନେଇଛି। ଦେଖନ୍ତୁ କେମିତି ମୋ ପୁଅ ଚିତ୍ର ବନେଇଛି। ଆପଣମାନଙ୍କୁ ମୋ ଭିଡିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆପଣଙ୍କର ଲାଇକ୍ ଟିକେ ଆଉ ସେୟାର ଆଉ ମେସେଜ ପାଇଁ ମୁଁ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।